ମୁଁ ପ୍ରଥମେ ଧନ୍ୟବାଦ ଜଣାଉଛି ଆଉ ଆମ ମହାଙ୍ଗ ନିର୍ବାଚନ ମଣ୍ଡଳୀର ବିଧାୟକ ଶ୍ରୀଯୁକ୍ତ ପ୍ରତାପ ଜେନା ବାବୁ। ମୋର ଇଏ ଶାରୀରିକ ଅକ୍ଷମ ଦେଖିକି ସେ ମୋତେ ଗାଡ଼ି ଖଣ୍ଡିଏ ଦେଇଛନ୍ତି ତାଙ୍କ ନିଜ ପାଣ୍ଠିରୁ, ମୁଁ ତାଙ୍କୁ କୃତଜ୍ଞ ଅର୍ପଣ କରୁଛି। ମୁଁ ତ ବହୁତ ଖୁସି ଅଛି, କେବଳ ମୁଁ ନୁହଁ, ଏଠି ଯେତିକି ବି ଦିବ୍ୟାଙ୍ଗମାନେ ଅଛନ୍ତି, ଯାହା ବି ସ୍କୁଟି ପାଇଛନ୍ତି, ତ ସେମାନେ ବହୁତ ଖୁସି ଅଛନ୍ତି ଆଉ ବହୁତ ଚିରପ୍ରକୃତ ବି ଅଛନ୍ତି ଏମଏଲ ସାର୍ଙ୍କ ଉପରେ। ଆଜ୍ଞା, ମୁଁ +3 ଫାଷ୍ଟ ଇୟର କହୁଛି ଶୈଳବାଳା ଓମେନ୍ସ କଲେଜରେ। ଆଗରୁ ତ ମୁଁ +2 ସୁଭଦ୍ରା ମହତାବରେ ହିଁ କରୁଥିଲି, ସେଠି ଟ୍ରାଏ ସାଇକେଲ ମୋର ଥିଲା, ମୁଁ ସେଇଠି ହିଁ ଯିବା ଆସିବା କରୁଥିଲି, କିନ୍ତୁ ଏବେ ଦୂର ବାଟ ପାଇଁ ମୁଁ ସେଠି ହଷ୍ଟେଲରେ ରହୁଛି। ଆଉ ଯଦି ହେଲା ମୋ ସ୍କୁଟି, ମୁଁ ଯଦି ଶିଖିଗଲି ତ ମୁଁ ସ୍କୁଟି ହିଁ ନେଇକି ଯିବି, ଆଉ ବହୁତ ଉପକାର ବି ହେବ ମୋ ପାଇଁ ପଢ଼ା ପାଇଁ। ଆଉ କେଉଁଠି ବି ମାନେ କ୍ୟାମ୍ପ ହଉ କି ମୋର ଯେଉଁ ବି ଇଣ୍ଟରଭ୍ୟୁ ହଉ ଯାହା ବି ହଉ, ସୋ ଆ ପାଇଁ ମୁଁ ମାନେ ବହୁତ ଧନ୍ୟବାଦ ଦେବି ସାର୍ଙ୍କୁ ଆଉ ଏ ସ୍କୁଟି ପାଇଁ। ବହୁତ ଖୁସିର କଥା କି ଆଜି ଆମେ 15 ଭିନ୍ନକ୍ଷମମାନଙ୍କୁ, ଯେଉଁମାନେ ଚାଲିପାରୁନାହାନ୍ତି, ଗୋଡ଼ ନାହିଁ ସେହିପରି ଭିନ୍ନକ୍ଷମମାନଙ୍କୁ, ଆମେ 15 ଆଜି ଆମେ 3-ଚକିଆ ସ୍କୁଟର ଦେଇପାରିଛୁ, ଯେଉଁଟାକୁ ସେମାନେ ବ୍ୟବହାର କରିକି ତାଙ୍କ ନିଜର କାମ ସେମାନେ କରିପାରିବେ, ବିଭିନ୍ନ ସ୍ଥାନକୁ ଯାଇପାରିବେ। ଏବଂ ପରବର୍ତ୍ତୀ ସମୟରେ ମଧ୍ୟ ଆମେ ସେମାନଙ୍କୁ ବ୍ୟାଙ୍କ ଜରିଆରେ ଋଣ ଦେଇକି, ସେମାନେ ଯଦି କିଛି ବ୍ୟବସାୟ କରିବା ପାଇଁ ଚାହିଁବେ ବା କ'ଣ କରିବା ପାଇଁ ଚାହିଁବେ, ଦୋକାନ କରିବା ପାଇଁ ଚାହିଁବେ ବା ଯାହା ବି କରିବା ପାଇଁ ଚାହିଁବେ, ତାଙ୍କୁ ଆମେ ବ୍ୟାଙ୍କ ଜରିଆରେ ଋଣ ଦେଇକି ତାକୁ କରିବା ପାଇଁ ମଧ୍ୟ ଆମେ ପଦକ୍ଷେପ ନେବୁ। ୟା ପୂର୍ବରୁ ଆମେ ପ୍ରାୟ 30 ସେଇ ଟ୍ରାଏ ସାଇକେଲ ଦେଇଥିଲୁ, ଆଜି 15 ମିଶାଇକି 45 ଦିଆଗଲା, ଏବଂ ପରଦିନ ମାହାଙ୍ଗାରେ ଆଉ 24 ମଧ୍ୟ ଆମେ ଦେବୁ। ଏହିପରି ଭାବରେ ପ୍ରାୟ 35-24 ପ୍ରାୟ 69 ଏଇ ଟ୍ରାଏ ସାଇକେଲ ପାଇବେ। ଏବଂ ଆମ ନିର୍ବାଚନ ଆପଣମାନଙ୍କ ଜରିଆରେ ମଧ୍ୟ ମୁଁ କହିବାକୁ ଚାହିଁବି କି ମାହାଙ୍ଗା ନିର୍ବାଚନ ମଣ୍ଡଳୀରେ ଯଦି ଏପରି କୌଣସି ବ୍ୟକ୍ତି ଅଛନ୍ତି ଯେଉଁମାନେ ଚାଲିପାରୁନାହାନ୍ତି, ଭିନ୍ନକ୍ଷମ ବ୍ୟକ୍ତି ଚାଲିପାରୁନାହାନ୍ତି, ଗୋଡ଼ ନାହିଁ ବା ଗୋଡ଼ରେ କିଛି ସମସ୍ୟା ଅଛି, ସେପରି ଯଦି କୌଣସି ବ୍ୟକ୍ତି ଆଉ ଅଛନ୍ତି ଯଦି ଆମ ଦୃଷ୍ଟିକୁ ଆଣିବେ, ଆମେ ସେମାନଙ୍କୁ ମଧ୍ୟ ଦେବା ପାଇଁ ପଦକ୍ଷେପ ନେବୁ। ଏବଂ ମୁଁ ଭଗବାନଙ୍କ ପାଖରେ ପ୍ରାର୍ଥନା କରିବି କି ଇଏ ଯେଉଁ ଗୋଟେ ଛୋଟିଆ ସହଯୋଗ, ଏ ସହଯୋଗକୁ ନେଇକି ସେମାନେ ନିଜର ଜୀବନ ଆଉ ଜୀବିକା କରନ୍ତୁ, ଏବଂ ପ୍ରଭୁ ଭଗବାନ ତାଙ୍କୁ ଆଶୀର୍ବାଦ କରନ୍ତୁ, ସେମାନେ ସମସ୍ତେ ଭଲରେ ରୁହନ୍ତୁ।